ବାଟମାରଣା ମୋ ଗୁହାଳ ଯୋଜନା ପକ୍କା ଘରର ଚିହ୍ନ କି ବର୍ଣ୍ଣ ନାହିଁ, ହେଲେ ଉଠିଛି ଲକ୍ଷ ଲକ୍ଷ ଟଙ୍କା ହିତାଧିକାରୀଙ୍କ ଅଜାଣତରେ ଟଙ୍କା ଉଠିଥିବା ଅଭିଯୋଗ। ଜଣଙ୍କ ପିଛା 70,000 ରୁ 90,000 ଟଙ୍କା ପର୍ଯ୍ୟନ୍ତ ଉଠିଛି। ଦୁର୍ନୀତିର ଏଭଳି ଅଭିଯୋଗ ଆସିଛି ପୁରୀ ଜିଲ୍ଲା ସଦର ବ୍ଲକ ବେଦରପଡ଼ା ଗାଁରୁ। ଅନୁ ବେହେରା, ଧଡ଼ିଆ ମଲ୍ଲିକ, ବାଳକୃଷ୍ଣ ବେହେରା ଓ ଧନୀ ବେହେରା, କାହାର ଚାଳଛପର ଘର ତ ଆଉ କାହାର ପଲିଥିନ କୁଡ଼ିଆ ସହ ଅମରୀ ଡାଙ୍ଗରେ ତିଆରି ହୋଇଥିବା କାନ୍ଥ। କିନ୍ତୁ ଏମାନଙ୍କ ନାଁ ସରକାରଙ୍କ ମୋ ଗୁହାଳ ଯୋଜନାରେ ରହିଥିବା ବେଳେ ଗୃହ ନିର୍ମାଣ ପାଇଁ ଉଠିଛି ହଜାର ହଜାର ଟଙ୍କା। ମୋ ଗୁହାଳ ଘର ଆସିଥିଲା, ମୋ ପଇସା 15,000 ମାତ୍ର ପାଇଛି, ହାତକୁ ଦେଇଛନ୍ତି 13,000। ଆମେ କହିପାରିବୁନି କି ନେଇଯିବି ବୋଲି ଆମେ ଜାଣିନୁ। ପଲିଥିନ ପଇସା ନାହିଁ ବୋଲି ପଲିଥିନ ପଡ଼ିଛି। ସରକାରଙ୍କୁ କହିବୁ ଆମେ ଗୁହାଳ କେମିତି କରିବୁ, ଦେଲେ ତ କରିବୁ ଆଉ। ଗୁହାଳ ଘର ପଇସା ତ 10,000 ମୋତେ ଦେଇଛନ୍ତି, ଲୁଚେଇକିରି ଦୋକାନ ପଛ ବି ନେଇ ଗାଁ ଭିତରେ। ଆଉ କିଛି ତାର ବର୍ଷ ହେଲାଣି ସର ଶବ୍ଦ କିଛି ନାହିଁ। ସେ ତ କହୁଛି 13,000 ଉଠିଛି ବୋଲି, କିନ୍ତୁ ଆମେ ତ ଜାଣିନୁ କି ଆଣିନୁ ଟଙ୍କାଟା। କିନ୍ତୁ 10,000 ସେ ଦେଇଛନ୍ତି ମୋତେ ଗାଁ ଭିତରେ, ମୁଁ ଗାଁ ଭିତରକୁ ଯାଉଥିଲି, ସେ ମୋତେ ଡାକିକି 10,000 ଦେଲେ, ଘର କରିନି। ସେ 10,000 ଅଭାବ ଲୋକ ମୁଁ ଖାଇଦେଲି, ଆଉ କ'ଣ କରିବି। ସେ ମୁଁ ତ ଜାଣିନି ଗୁହାଳ ଘର ପାଇଁ ଆସିଛି ଏତେ ପଇସା ବୋଲି, 10,000 ସେ ଦେଲେ ମୋତେ ଲୁଚେଇକିରି କହିଲେ କାହାକୁ କହିବନି। ମୁଁ ଏବେ ମୋ ଘରେ କହିଲିନି, ପିଲାଙ୍କୁ କହିଲିନି, ମୋର ମୁଁ ସେ 10,000 ଖର୍ଚ୍ଚ କରିଦେଲି। ସେମାନେ କ'ଣ କହିବି, ସେ ଗୁହାଳ ଘର ପାଇଁ ତମର 1,00,000 ଆସିଲା, ସେ ମୋତେ ଦେଲେନି। ତାପରେ ସେ ପଇସା କେମିତି କ'ଣ ହବ, ମୁଁ ପାଇବି କି ନ ପାଇବି, ସେ କଥା ଯାହା ଆନ୍ଦୋଳନ ଭିତରେ ହବ, ଆଉ ମୁଁ କ'ଣ କରିବି। ଦୁର୍ନୀତିର ଦସ୍ତାବିଜ ଲାଗିଛି ଅର୍ଗସ ହାତରେ। ଏ ହେଉଛନ୍ତି ଅନୁ ବେହେରା। ତାଙ୍କ ଗୁହାଳ ଘର କହିଲେ ଏକ ଚାଳ ଘର, କିନ୍ତୁ ତାଙ୍କ ନାଁରେ ଉଠିଛି 81,580 ଟଙ୍କା। ସେହିପରି ଧଡ଼ିଆ ମଲ୍ଲିକଙ୍କ ନାଁରେ ଉଠିଛି 82,896 ଟଙ୍କା। ବାଳକୃଷ୍ଣ ବେହେରାଙ୍କ ନାଁରେ ଉଠିଛି 81,580 ଟଙ୍କା ଏବଂ ଧନୀ ବେହେରାଙ୍କ ନାଁରେ ଉଠିଛି 84,828 ଟଙ୍କା। ସେହିପରି ଗାଁରେ ମୋଟ 11 ଜଣଙ୍କ ନାଁରେ ଉଠିଛି ହଜାର ହଜାର ଟଙ୍କା। ଗାନ୍ଧୀ କର୍ମନିଯୁକ୍ତି ଯୋଜନାର ୱେବସାଇଟ୍ରୁ ଏହି ତଥ୍ୟ ମିଳିଛି। ଏନେଇ ଜିଲ୍ଲାପାଳ ପିଡି ଭିଜିଲାନ୍ସ ଓ ସଦର ବିଡିଓଙ୍କୁ ଅଭିଯୋଗର 3 ମାସ ବିତିଲାଣି, ହେଲେ ହାଲୁକା ଭାବେ ନେଇଛନ୍ତି ସମ୍ପୃକ୍ତ ଅଧିକାରୀ। ସେବେଳେ ସଦର ବିଡିଓ ରାମଚନ୍ଦ୍ର ପଟ୍ଟନାୟକ କହିଛନ୍ତି ତଦନ୍ତ ଚାଲିଛି। ସେ ପଇସାଟା ଆସିଛି, 2 ବର୍ଷ ହେଲାଣି ଆସିଲାଣି, ଯେ ଏବେ ଆମେ ଜାଣୁଛୁ ଯେ ସେ ପଇସାଟା ଆସିଥିଲା ବୋଉଙ୍କ ନାଁରେ, ଯେ ସେ ପଇସାଟା ଆମେ ପାଇନୁ। ଉଠିଆ ହେଇଯାଇଛି ପଇସା, ଆମେ ବି ଆଣିନୁ ସେ ପଇସାଟା। ସେ ପଇସାଟା ଆମେ ଫେରିକି ପାଉ, ପାଇଲେ ଗୁହାଳ କରିବୁ, ଗାଈ ଗୋରୁ ବାନ୍ଧିବୁ। ଏଇଟା ଗୋଟେ ପୁରୁଣା କେସ୍ ଗୋଟେ, ତା ପାଇଁ ଗୋଟେ କମ୍ପ୍ଲେନ୍ ବି ହେଇଛି ଯେ ସେଇଟା ତ ଆଉ କେତେଟା କମ୍ପ୍ଲେନ୍ ଆସିଥିଲ, ମୁଁ ଆମର ଆଚାର ଇଞ୍ଜିନିୟରଙ୍କୁ ଦେଇଥିଲି ଇନକ୍ୱାରି କରିବା ପାଇଁ, ସେ ରିପୋର୍ଟ ଦେଇନାହାନ୍ତି। ହଁ, ଏବେ ଯଦି ସେ ରିପୋର୍ଟ ଦେବେ, ତାଙ୍କୁ ଆମର ହାୟର ଅଥରିଟିକୁ ଜଣାଯିବ, ଯାହାର ଗଭର୍ଣ୍ଣମେଣ୍ଟ ପ୍ରୋସିଜିଓର ଯେମିତି ଆକ୍ସେପ୍ଟ କରାଯିବ। ହଁ, କାର୍ଯ୍ୟାନୁଷ୍ଠାନ ତ ମୋ ହାତରେ ନୁହଁ ନା, ମୁଁ ସେଟା ଆମର ହାୟର ଅଥରିଟିକୁ ଏହା ହେଇଛି ବୋଲି ଜଣେଇବି, କାହିଁ ନ ହବ, ଯଦି ସେ ବାହାରିବ କାହିଁ ନ ହବ। ଦୁର୍ନୀତିର ଗନ୍ତାଘର ପାଲଟିଛି ସଦର ବ୍ଲକ। ଲୋକଙ୍କ ଅଜାଣତରେ ରାଜ୍ୟ ରାଜକୋଷରୁ ଅର୍ଥ ହେଉଛି ଚଳୁ, କିନ୍ତୁ କାଗଜ କଲମରେ ଚାଲିଛି ବିକାଶ, ଆଉ ସବୁ ଜାଣି ଚୁପ୍ ଜିଲ୍ଲା ପ୍ରଶାସନ। ତେବେ ଏଭଳି ଦୁର୍ନୀତି ବିରୋଧରେ କାହିଁକି ଚୁପ୍ ଜିଲ୍ଲା ପ୍ରଶାସନ, କାହିଁକି ହେଉନି ଆକ୍ସନ, ତାହା ହିଁ ବଡ଼ ପ୍ରଶ୍ନବାଚୀ। ପୁରୀ ଜିଲ୍ଲା ସଦର ବ୍ଲକରୁ କାଳୁଚରଣ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଏବେ ନିଜ ମୋବାଇଲରେ ଅର୍ଗସ ନ୍ୟୁଜର ଆପ୍ ମାଧ୍ୟମରେ ଆପଣ ଦେଖିପାରିବେ ଲାଟେଷ୍ଟ ଅପଡେଟ୍ସ ଆଉ ଲାଇଭ୍। ଗୁଗଲ ପ୍ଲେ ଷ୍ଟୋର କିମ୍ବା ଆପଲ୍ ଆପ୍ ଷ୍ଟୋର ଆଜି ହିଁ ଡାଉନଲୋଡ କରନ୍ତୁ ଅର୍ଗସ ନ୍ୟୁଜ ଆପ୍, ଇନଷ୍ଟଲ କରନ୍ତୁ ନିଜ ମୋବାଇଲରେ, ବାସ୍ ଖବର ଏବେ ଆପଣଙ୍କ ହାତ ପାହାନ୍ତାରେ। ଆପଣ ବି ଯୋଡ଼ି ହୁଅନ୍ତୁ ଅର୍ଗସ ସହିତ ଅର୍ଗସର ନୂଆ ଆପ୍ରେ, ସତ୍ୟର ସନ୍ଧାନରେ। ଅର୍ଗସ ସବୁବେଳେ ଲୋକଙ୍କ ସାଥିରେ।